ପୁଣି ଅଶାନ୍ତ ହେଲା ବାଂଲାଦେଶ। ଶେଖ୍ ହାସିନାଙ୍କ ଭାଷଣ ନେଇ ତୁମୁଳକାଣ୍ଡ। ଅନଲାଇନରେ ବିବାଦୀୟ ଭାଷଣକୁ ନେଇ ଟାର୍ଗେଟରେ ହାସିନା। ଶେଖ୍ ହାସିନାଙ୍କ ବାପା ମୁଜିବୁର ରେହମାନଙ୍କ ଘରେ ନିଆଁ ଲଗାଇଲେ ବିକ୍ଷୋଭକାରୀ। ଘରେ ପଶି ଭଙ୍ଗାରୁଜା କଲେ ହଜାର ହଜାର ଆନ୍ଦୋଳନକାରୀ। ହାସିନାଙ୍କ ଦଳ ଆୱାମୀ ଲିଗ୍ ବ୍ୟାନ୍ କରିବାକୁ ବିକ୍ଷୋଭକାରୀ ଦାବି କରୁଛନ୍ତି। ବାଂଲାଦେଶରେ ଏକ ବିଦ୍ରୋହ ପରେ କ୍ଷମତାକୁ ଆସିଥିବା ମହମ୍ମଦ ୟୁସୁଫଙ୍କ ଶାସନରେ ଦଙ୍ଗାକାରୀମାନେ ଖୋଲାଖୋଲି ଭାବେ ରକ୍ତପାତ ଓ ହିଂସାକାଣ୍ଡରେ ଲିପ୍ତ ଥିବା ଦେଖାଯାଉଛି। ବୁଧବାର ଦିନ ପ୍ରଦର୍ଶନକାରୀମାନେ ବାଂଲାଦେଶରେ ପ୍ରତିଷ୍ଠାତା ଶେଖ୍ ମୁଜିବୁର ରେହମାନଙ୍କ ଧାନମଣ୍ଡି 32 ବାସଭବନରେ ଆକ୍ରମଣ ଏବଂ ଭଙ୍ଗାରୁଜା କରିଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ସୋସିଆଲ ମିଡିଆରେ ବୁଲଡୋଜର ରାଲି ଘୋଷଣା ପରେ ଏହି କାଣ୍ଡ ଘଟିଛି। ଯେତେବେଳେ ଏହି ଘଟଣା ଘଟିଥିଲା, ସେତେବେଳେ କିଛି ସୁରକ୍ଷା ବାହିନୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ଯେଉଁମାନେ ଉତ୍ତ୍ୟକ୍ତ ଜନତାଙ୍କୁ ସ୍ଥାନ ଛାଡ଼ିବାକୁ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ବିକ୍ଷୋଭକାରୀ ଜାରି ରଖିଥିଲେ ପ୍ରଦର୍ଶନ। କୁହାଯାଉଛି ଯେ କିଛି ଦୁର୍ବୃତ୍ତ ବାସଭବନ ଏବଂ ସଂଗ୍ରହାଳୟରେ ମଧ୍ୟ ପ୍ରବେଶ କରିଥିଲେ। ଏହାପରେ ସେମାନେ ବାଲକୋନି ଉପରକୁ ଚଢ଼ି ଭଙ୍ଗାରୁଜା କରିଥିଲେ। ଏପରିକି ଘରକୁ ମଧ୍ୟ ନିଆଁ ଲଗାଇଦେଲେ। ଏହାର ଅନେକ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରସାର ଓଡ଼ିଆ।